ଆମେ ପ୍ରଥମ କିସ୍ତି ଯେଉଁଟା ସେପ୍ଟେମ୍ବର 17ରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ କର କମଳରେ ଲୋକାର୍ପିତ ହୋଇଥିଲା, ତାର ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 9 ଗୋପବନ୍ଧୁଙ୍କ ଜୟନ୍ତୀ ଦିନ ଲୋକ ମାନେ ପୁଣି ମହିଳାଙ୍କ ଖାତାକୁ ଯିବ। ଆଜି ବୋଧେ 20ରୁ ଉର୍ଦ୍ଧ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେବ ଏବଂ ଆଜି ଯାଏ ଯାହା ଖବର 32 ଲକ୍ଷ MPCI ର କ୍ଲିୟରାନ୍ସ ଅଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଯାହାତେ କ୍ଲିୟରାନ୍ସ ହେବ ସମସ୍ତଙ୍କ ଖାତାକୁ ସୁଭଦ୍ରା ଯୋଜନା ସିଧା ସିଧା 9 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଆକୁ ଲୋକାର୍ପିତ କରିବେ। ସମାନ ଦିନ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଯେଉଁ ଋଣ ଛାଡ଼ର ଥାଏ ସେ ସୁଧ ଛାଡ଼ର ପଇସା ବି ସମାନ 200 କୋଟିରୁ ଉର୍ଦ୍ଧ ଟଙ୍କା ସେଦିନ ବି ମୁଖ୍ୟମନ୍ତ୍ରୀ ତାକୁ ରିଲିଜ୍ କରିବେ। ଦେଖନ୍ତୁ 20ରୁ ଉର୍ଦ୍ଧ ସବୁ ହିତାଧିକାରୀଙ୍କୁ ସୁଭଦ୍ରା ଦେବୁ ଆମେ, ଯେଉଁଟା MPCI କ୍ଲିୟରାନ୍ସ ହୋଇନଥିବ ପୁଣି ଥରେ ଆମେ କମିଟି ବସି ତାକୁ ପୁଣି ଗାଁକୁ ଆସିବାକୁ ପଡ଼ିବ, ପୁଣି ଥରେ କେମିତି ତାଙ୍କର କ'ଣ କମି ଅଛି କ'ଣ କଲେ ସେମାନେ ଏଲିଜିବୁଲ ହେବେ କରିବାକୁ ପଡ଼ିବ। ଡିସେମ୍ବର ପୂର୍ବରୁ ସମସ୍ତ ହିତାଧିକାରୀଙ୍କ ପାଖେ ସୁଭଦ୍ରା ପହଞ୍ଚି ସାରିଥିବ। ଦେଖନ୍ତୁ ଆମେ ସମସ୍ତ ବ୍ୟାଙ୍କଙ୍କୁ ବି ଅନୁରୋଧ କରିଛୁ, ଯେଉଁମାନେ ହିତାଧିକାରୀ ତାଙ୍କୁ ବି ଅନୁରୋଧ କରୁଛୁ କି ରହି ରହିକିରି କଲେ, କାରଣ MPCI ତା ବ୍ୟାଙ୍କରେ ଏମାନେ ଖାତା ଦେଖିବାକୁ ଯାଉଛନ୍ତି ଏବଂ ଆଜି ଯେହେତୁ ଗୋଟେ ଟଙ୍କା ଆସିବାର ଅଛି ସମସ୍ତଙ୍କ ଆକାଉଣ୍ଟକୁ, ତେଣୁ ମୋବାଇଲ ଯାହାର ଲିଙ୍କ ନଥିବ ମେସେଜ ନ ଆସିବ, ତେଣୁ ଉତ୍କଣ୍ଠା ବଢ଼ୁଛି। କିନ୍ତୁ ବ୍ୟାଙ୍କ ପାଖେ ଅଯଥା ଗହଳି ନ କରିବା କଥା ଏବଂ ବ୍ୟାଙ୍କ ତାଙ୍କର ଯେଉଁ ବ୍ୟାଙ୍କ ମିତ୍ରମାନେ ପଞ୍ଚାୟତରେ ଅଛନ୍ତି ତାଙ୍କ ଜରିଆରେ ଇଏ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ବାର ବାର ନିର୍ଦ୍ଦେଶ ବି ଦେଇଛି। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ ଫେସବୁକ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍ ଶେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।